एक गुरुत्वपूर्ण खबर ब्रह्मपुर एसडीजेएम प्रज्ञा परमिता प्रतिहारी को छुरी रे आक्रमण उद्यम एसडीजेएम प्रज्ञा परमिता प्रतिहारी को आक्रमण उद्यम होती कोर्ट रे काम करथवा समय एसडीजेएम को जने युवक आक्रमण उद्यम करितिबार जो खबर वर्तमान समय सामना कसुची आक्रमण उद्यम समय युवक को अटकई कोर्ट रे कार्यरत थिबा झाड़ूदार घटना परे कोर्ट रे पहुंचछंती ब्रह्मपुर एसपी एवं एसडीपीओ आक्रमण करथिबा युवक हेउछंती ब्रह्मपुरना ब्रह्मपुर भगवान साहू बैद्यनाथपुर थाना रे भगवान साहू को पुलिस अटक रखी अधिक पचरा उचरा करुची जो खबर वर्तमान समय आसुची कि ब्रह्मपुर एसडीजेएम प्रज्ञा परमिता प्रतिहारी को छुरी रे आक्रमण पर उद्यम कोर्ट रे काम करथवा समय एसडीजेएम को जने युवक आक्रमण उद्यम करथिबार जो खबर आसुची ता सहित आक्रमण उद्यम समय युवक को कोर्ट रे अटकई कार्यरत थिबा झाड़ूदार घटना परे कोर्ट रे पहुंचछंती ब्रह्मपुर एसपी एवं एसडीपीओ आक्रमण करथिबा युवक हेउछंती पुरुणा ब्रह्मपुर भगवान साहू तबे काही की ब्रह्मपुर कोर्ट भितरे जज को छुरी देखाइले युवक तो कोर्ट भितरे मजिस्ट्रेट को जने युवक जो छुरी देखाइछंती कोर्ट ताको ऊपर आक्रमण करबा को उद्यम करिछंती आ पछरे कोर्ट रहिछि कारण काईकिना उन्मत्त कांड देखिबा को मिलिछि जज को जेते बले छुरा देखाइछंती अधिक अपडेट पाई कला श्याम प्रतिनिधि मस्त जोडी होइछंती कला से ये ब्रह्मपुर जो सांघातिक घटना सामना कसिछि कोर्ट भितरे जज को छुरा देखाइला युवक पूरा घटना कोन थिला कोंतु स्वागतिका जदि कहबा पाखापाखी एक घंटा समय मध्य घटना घटी और ब्रह्मपुर एसडीजेएम कोर्ट जिते कोर्टर काम चलता और से समय डायस उपर निजे जो मजिस्ट्रेट रही से बसते निजर काम करते से समय जड़े युवक आसते जहाँकि छुरा देखी आक्रमण करने निम्ते उद्यम करते से ही समय कोर्टे जो कार्यरत थी जड़े कर्मचारी और यह सहित जो अकिल बंधु जहाँकि सुरक्षा देते जी रही मजिस्ट्रेट को जहाँफल कौन क्षति हो पारे सत कि तथा गोटे विपज्जनक घटना आज संभावना रही है और बर्तमान आम से ब्रह्मपुर एसडीजेएम कोर्ट रही चुं से घटनास्थल जिते उपस्थित थे जो कर्मचारी रही सहित अधिक आलोचना करवा आम सहित अच्छा से युवक जी उद्धार करते आज कौन कहे कौन होता घटना केत समय सर मु जे प्रत्युष कंपनी जे सुपरभाइजर सर मो पा ये कम कर कि ना मुझे चेक करने आसती ये कि आम जो अच्छा मैनेजर अच्छा सी कह जाए कि मुझे ये आसली से समय कौन हो मैडम रक्षा कर ये पार्टी मैं किए अच्छा कौन एम मैडम कौन पार्टी करी दौड़गली दौड़गला समय सी कौन कर चाकू धरिकी मैडम को पूरा एटाक करियर ये अच्छा डाइस पूरा पूरा डाइस मैडम डाइस अच्छा सी पूरा डाइस जा पूरा मैडम को एटाक करने से समय मुझे मैडम कहली मैडम किसी हमें आप डरिया कि दरकार नहीं आए कर सेव करी कहीकि हाथा मुझे बढ़ेगी तापर आउ गोटे भाई आसे से गोटे अकिल भाई गोटे आई समय सी कौन कह मैडम को पूरा टाणी नहीं तौक पलिंटी ना सर ए लोक खाली कहते हैं मैडम मारदेवि मारदेवि आप कथ युक्ति कोर्ट परिसर में हूँ अथवा कोर्ट रामबर भितर सर किए ना सर से समय किए ना खाली मैडम हटात आसिक मैडम को सहित आगे कि उद्धार कले सर हाँ सर गोटे अकिल सर थे आ गए झीओ जन झीओ गोटे थे स्टाफ रिओंडा बास ये सर कौन धरला मारणास्त्र देखा ना कौन खाली चाकूटा धरला सर बास सर मुझे किसी ना मैडम को पार्टी शुणी मुझे दौड़ी गली सर से सर जी रही युवक सहित आम अधिक आलोचना करेंगे किसी समय पूर्व घटना घटी कारण किसी स्पष्ट है क्यों कारण युवक जनक देखा कि जज को छुरी देखाइले बर्तमान जेहेतु पुलिस पहुंची वरिष्ठ अधिकारी पहुंची और विभिन्न दिग्क नहीं कि छानबीन कर अटक रखी तो कारण किसी स्पष्ट है कि क्यों कारण युवक यह उन्मत्त कांड घटाइले जज को कहीं छुरा देखाइले किसी स्पष्ट हो देखु स्वागतिका जदि कहवा बर्तमान सुधा ता जना पड़ना नहीं क्यों कारण जो ये मजिस्ट्रेट को छुरा देखाई जाए से नहीं बर्तमान तदंत प्रक्रिया आरंभ हो जाए बर्तमान से भाई एडिजम कोर्ट परिसर रही घटना संपर्क जानापर निजे बैद्यनाथपुर थाना अधिकारी आसते जितेबाद अगर किसी जो आईनजीवी मान रही जो युवक आक्रमण करुला अटक रखा जाता बेले अधिक एने पचरा उचरा जेहेतु ब्रह्मपुर एसपी सहित जी रही एसडीपी
ଆଇନଜୀବୀ ସେ ମଧ୍ୟ ଆସି ପଚରାଉଚରା କରୁଛନ୍ତି ନିହାତି ଭାବେ ସେହି ସମୟରେ ଯିଏ ଆଇନଜୀବୀ ଥିଲେ ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆଜ୍ଞା କ'ଣ କହିବେ ଆପଣ ମଧ୍ୟ ସେହି ଘଟଣା ସମୟରେ ଉପସ୍ଥିତ ଥିଲେ ଆଉ କ'ଣ ଶୁଣିଲେ କେମିତି ଗଲେ କ'ଣ ହେଇଛି ଘଟଣା ଆକ୍ଚୁଆଲି ବଡ଼ ଦୁଃଖ ଘଟଣା ନିନ୍ଦନୀୟ ଘଟଣା ମୁଁ ଆମେ ତ କୋର୍ଟ ଆଜି ସିଜ୍ ୱାର୍କରେ ଥିଲା ଏବଂ ସମସ୍ତେ ଆମେ ଓକିଲମାନେ ଆନ୍ଦୋଳନରେ ଥିଲୁ କୋର୍ଟ ବି ଫାଙ୍କା ଥିଲା ମୁଁ ବାରଣ୍ଡାରେ ଚାଲି ଚାଲି ଯାଉଥିବା ସମୟରେ ପାଟି ଶୁଣିଲି ମ୍ୟାଡ଼ାମଙ୍କର ପାଟି ଜୋର ରହୁଛି ମୁଁ କୋର୍ଟ ହଲ୍ ଭିତରେ ପଶିକି ଦେଖିଲି ଯେ ଗୋଟେ ଯୁବତ ମାନେ ଅସାମାଜିକ ଯୁବତ ଡାଇସ୍ ଉପରେ ଉଠିଯାଇଛି ମ୍ୟାଡ଼ାମଙ୍କର ବେକକୁ ଲକ୍ଷ୍ୟ କରିକି ସେ ଗୋଟେ ବଡ଼ ଧରଣର ଛୁରୀ ଧରିଛି ହତ୍ୟା କରିବା ପାଇଁ ଉଦ୍ୟମ କରୁଛି ଏସବୁ ମୁଁ ଜୋରରେ ପାଟି କଲି ପାଟି କଲେ ମ୍ୟାଡ଼ାମ ପାଟି କଲି ସବୁ ଆମେ ଆସିଲି ତାପରେ ମୁଁ ମ୍ୟାଡ଼ାମଙ୍କୁ ଯଦି ମୁଁ ସିଡ଼ି ଦେଇକି ଯାଇଥାନ୍ତି ବୋଧେ ସେ ମୋତେ ବି ଆଟାକ୍ କରିପାରିଥାନ୍ତା ମୋର ନିଜର ଉପସ୍ଥିତ ବୁଦ୍ଧି ଦେଖି ମ୍ୟାଡ଼ାମଙ୍କର ଡାଇସ୍ ଉପରୁ ଯେତେବେଳେ ଟିକେ ଟିକେ ପଛକୁ ଆସିଲେ ମ୍ୟାଡ଼ାମ ତାଙ୍କର ଦୁଇ ହାତ ପଛପଟୁ ଧରି ଉପରୁ ଉଠାଇକି ତାଙ୍କୁ ଆଣିଲି ଯାହାଦ୍ୱାରା କି ମ୍ୟାଡ଼ାମ ବି ପଡ଼ିଲେ ଅବଶ୍ୟ କିନ୍ତୁ ତାଙ୍କ ଗୋଡ଼କୁ ମାଡ଼ ଲାଗିଥାନ୍ତା କିନ୍ତୁ ଆମ ଜଣେ ପିଅନ୍ ସେଠି ଲେଡ଼ି ପିଅନ୍ ରହିଥିଲେ ସେ ହଠାତ୍ ତାଙ୍କୁ ଟିକେ ତାଙ୍କଠାରୁ ପଚାରନ୍ତୁ କି କୋର୍ଟ ଭିତରେ ଯେତେବେଳେ ମାଜିଷ୍ଟ୍ରେଟକୁ ଜଣେ ଯୁବକ ଛୁରୀ ଦେଖାଉଛନ୍ତି ଛୁରୀ ନେଇକି କେତେବେଳେ କାହିଁକି ଯାଉଛନ୍ତି ତ ଗୋଟେ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କ'ଣ କହୁଛନ୍ତି ଆଇନଜୀବୀ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଦେଖନ୍ତୁ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା ଆଜ୍ଞା କ'ଣ କହିବେ କୋର୍ଟ ପରିସରରେ ଜଣେ ଯୁବକ ଆସିବା ଛୁରୀ ଧରି କୋର୍ଟ ପରିସରକୁ ଯିବା ଏବଂ ଆକ୍ରମଣ ନିମନ୍ତେ ଉଦ୍ୟମ କରୁଥିବା କେମିତି ଦେଖୁଛନ୍ତି ଘଟଣା ସୁରକ୍ଷା ବ୍ୟବସ୍ଥା ବହୁତ ଢିଲା ଅଛି ମୁଁ ଅନୁରୋଧ କରିବି ମାନ୍ୟବର ଏସ୍ପିଙ୍କୁ ସେ ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ ଯେହେତୁ ଏହା କୋର୍ଟ ପ୍ରିମିସେସ୍ କୋର୍ଟ ପ୍ରିମିସେସ୍ରେ ଓକିଲମାନଙ୍କ ବି ତାଙ୍କର ମାନେ ଆମ ବି ଜୀବନ ପ୍ରତି ବିପଦ ଅଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ତମେ ବଢ଼ିଯାଇଛି ଏଥିରେ ସୁରକ୍ଷାର ବହୁତ ଆବଶ୍ୟକତା ଅଛି ଆଉ ମୁଁ ଏସ୍ପିଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସୁରକ୍ଷାର ବ୍ୟବସ୍ଥା ପୂରାପୂରି କଡ଼ାକଡ଼ି କରାଯାଉ ଅନ୍ତତଃ ପକ୍ଷେ ଏସ୍ଡିଜେଏମ୍ କୋର୍ଟ ଆଉ ଅନ୍ୟାନ୍ୟ ପରିସର ଭିତରେ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ କି କିଛି ବୁଲୁଥିବେ ସେମାନଙ୍କ ଉପରେ ରେଡ୍ କରାଯାଉ ଆଉ କେଉଁ କାରଣ ଯୋଗୁଁ ଯେଉଁ ଯୁବକ ଆକ୍ରମଣ କରିଥିଲେ ସେ କେଉଁ କାରଣ ପାଇଁ ଆସିଥିଲା ଏବଂ ପୂର୍ବରୁ କ'ଣ ଆଲୋଚନା ହେଇଥିଲା କି ଉଭୟ ମାଜିଷ୍ଟ୍ରେଟ୍ ହଉ ଅଥବା ସେଇ ଆକ୍ରମଣକାରୀ ଯୁବକଙ୍କ ବିଷୟରେ ମୁଁ କିଛି ଜାଣିନି ଏ ଉପରେ ମୁଁ ବିଲକୁଲ ନ ଜାଣି ପାର୍ଟି ଏସ୍ଡିଜେଏମ୍ ପାର୍ଟି କହୁଛନ୍ତି ଡାଇସ୍ ଉପରେ ଛିଡ଼ାଇକି ପାର୍ଟି ଯେତେବେଳେ ଶୁଣିଲି ମୁଁ ଦୌଡ଼ିକି ଭିତରେ ପଶିଲି ସେଇ ସମୟରେ କିଏ ଉପସ୍ଥିତ ଥିଲା କି ଦେଖନ୍ତୁ ଇଏ ତ କୋର୍ଟ ଫାଙ୍କା ପଡ଼ିଛି ଆଉ ଷ୍ଟାଫ୍ ମାନେ ଯିଏ ଯାହା ଚେୟାରରେ ବସିଥିବେ ଆଉ କାମ ବି ତ ଡାଇସ୍ ଉପରେ ବସିଛନ୍ତି ଆଉ ହଠାତ୍ ଏତେ 7-8 ମିନିଟ୍ 10 ମିନିଟ୍ର ଘଟଣାଟା ଏ ଭିତରେ ବାହାର ଲୋକ ବି ଆସି ପଶିକି ସବୁ ଉଦ୍ଧାର କରିଛନ୍ତି କୋର୍ଟ ଷ୍ଟାଫ୍ ମାନେ ଅଛନ୍ତି ସମସ୍ତେ ଯିଏ ଯାହା ଚେୟାରରେ ବସିଥିବେ ଦେଖନ୍ତୁ କିନ୍ତୁ ଦେଖୁଛନ୍ତି ଯେଭଳି ଭାବେ କୋର୍ଟ ପରିସର ମଧ୍ୟରେ ପଶି ଆକ୍ରମଣ କରିବା କେତେ ଦୂର ଗୋଟେ ସୁରକ୍ଷା ବ୍ୟବସ୍ଥା ଗୋଟେ ଢିଲା ସୁରକ୍ଷା ବ୍ୟବସ୍ଥା ହେଉଛି କି ଆଉ କ'ଣ ଦାବି କରିବେ ମୁଁ ଦାବି କରିବି ଯେ ଏସ୍ପି ମହୋଦୟଙ୍କୁ ସୁରକ୍ଷା କଡ଼ାକଡ଼ି କରାଯାଉ କୋର୍ଟ ପ୍ରିମିସେସ୍ରେ ଏକ ନିନ୍ଦନୀୟ ଘଟଣା ଏହା ଏକ ଜୁଡ଼ିସିଆଲ ଅଫିସରଙ୍କୁ ଏଭଳି ଡାଇସ୍ ଉପରେ ଆଟାକ୍ ହୋଇପାରୁଛି କାଲି ଦୁର୍ବୃତ୍ତମାନେ କାଲି ଆମକୁ ଓକିଲମାନେ ବି ଆମକୁ ଟାର୍ଗେଟ୍ କରି ଆମ ଘରେ ବି ପଶିପାରନ୍ତି ତେଣୁ ସୁରକ୍ଷାକୁ କଡ଼ାକଡ଼ି କରାଯାଉ ଓକିଲମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଜଜ୍ମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ ସ୍ୱାଗତିକା ଆମ ସହିତ ଯିଏ ଓକିଲ ବନ୍ଧୁ ରହିଥିଲେ ସେ ମଧ୍ୟ ଯାହାକି ସୂଚନା ଦେଉଥିଲେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ କୋର୍ଟ ଭିତରେ ଜଜ୍ ରହୁଛନ୍ତି ଜଣେ ଯୁବକ କିଭଳି ଭାବରେ ଛୁରୀ ନେଇ ପଶୁଛି ପୁଣି ଜଜ୍କୁ ଆକ୍ରମଣ କରୁଛି ଯଦିଓ ତାକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା କରୁଛି ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ତ କେଉଁ କାରଣରୁ ଛୁରା ଦେଖାଇଲେ ତାହା ସାମ୍ନାକୁ ଆସିବ ବହୁତ ବହୁତ ଧନ୍ୟବାଦ କୈଳାସ ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ ମୁଁ ଦେଖିବା ପାଇଁ ଆସିଥିଲି ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି ମ୍ୟାଡ଼ାମଙ୍କୁ ଜଣେ କିଏ ମାନେ ରୋଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରୋଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ିଗଲି ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି ମ୍ୟାଡ଼ାମଙ୍କୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି ଏଇ କଥାଟା ଥିଲା ତାପରେ ମୁଁ କହିଲି ମ୍ୟାଡ଼ାମ ଠିକ୍ କିଛି ହେବନି ମ୍ୟାଡ଼ାମ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ ଏତିକି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ ସେ ଭାଇ ଥିଲେ ତାପରେ ମୁଁ ଥିଲି ମୁଁ ହାତରେ ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କହିଲେ ମ୍ୟାଡ଼ାମଙ୍କୁ ପୁରା ଟାଣି ଆଣିଲେ ଏଇଠିକି ଆଉ ତାଙ୍କର ଜଣେ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମ ପୁରା ଟାଣି ନେଇକି ପୁରା ଯାଇଛନ୍ତି ଭାଇ ସେ ଯୁକ୍ତି ଧରକୁ ଭାଇ କହିଲେ ମ୍ୟାଡ଼ାମ ମାରିଦେବି ଭାଇ ଏଇ ଜିନିଷ ଆଉ କିଛି ନାହିଁ ଭାଇ ଏତିକି ହେଲା ଏତିକି ସମୟରେ କ'ଣ ହେଇଛି ସିଏ ଆସି ତା ଡିଗାଡ଼ି କରିକି ମ୍ୟାଡ଼ାମ ନେଇକି ପଳାଇଆସିଲେ ଏପଟେ ସେ ଲୋକ ମଧ୍ୟ ମ୍ୟାଡ଼ାମ ଦେଇଛି ଭାଇ ହଁ ଚାକୁ ଧରିଥିଲେ।